ତାଙ୍କୁ ବ୍ୟବହାର ଏତେ ସରଳ, ମିଷ୍ଟ ବାଲେ କେବେ ବ୍ୟବହାର କରନ୍ତି ନାହିଁ। ଆଉ ତା ଲୋକ ଘରରେ ସବୁ ଲୋକ ଗାଦା ହୁଏ ଭିଡ଼, ମାନେ ଲୋକର ମାନେ ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସୁ ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣିଛି ସେ କେବେ ହାରି ନାହାନ୍ତି, ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ମାନେ ଇରେପରେବଲ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି। ରାଜନୀତି କ୍ଷେତ୍ରରେ କ୍ଷତି ଏବଂ ସାଧାରଣ ଜୀବନରେ ମଧ୍ୟ ବିରାଟ କ୍ଷତି। ସୂର୍ଯ୍ୟଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ବହୁ ଦିନରୁ ମିଶିଛି, ପିଲାଟି ଦିନରୁ, କାରଣ ମୋ ବାପା ଯେତେବେଳେ ବିଧାୟକ ଥିଲେ ଜନତା ଦଳର ବିଜୁବଙ୍କ ସହିତ ଥିଲେ, ସେ ମଧ୍ୟ ବିଜୁବଙ୍କ ସହିତ ଥିଲେ, ଆମ ଘରେ ତାଙ୍କୁ ଦେଖିଛି ଯୁବକ ହିସାବରେ। ମୋତେ ପୁଅ ଭଳି ସେ ଭଲ ପାଉଥିଲେ ଏବଂ ପରାମର୍ଶ ଦେଉଥିଲେ। ସବୁଠୁ ବଡ଼ ଗୁଣଟା ମୁଁ ତାଙ୍କର ଦେଖିଛି, ଯଦି କିଏ କ୍ରାଇସିସ୍ରେ ପଡ଼ିଛି, ରାଜନୀତି ବିଚାର ଦୋଛକିରେ ପଡ଼ିଛି, ତ ସୂର୍ଯ୍ୟବଙ୍କ ପାଖକୁ ଯାଇଛି, ସେ ତାକୁ ଭରସା ଦେଉଥିଲେ, ଏଭଳି ଭାବରେ ଟିପ୍ସ ଦେଉଥିଲେ, ସେ ସେଥିରୁ ଉଦ୍ଧରି ଯାଉଥିଲା କ୍ରାଇସିସ୍ ମ୍ୟାନେଜର ଭଳି। ଏବଂ ଲଗାତାର ଭାବରେ 7 ଥର ସେ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ଯେଉଁ ବିଭାଗ ଦାୟିତ୍ୱରେ ରହିଛନ୍ତି ସେ ବିଭାଗ ଉପରେ ତାଙ୍କର ବେଶ ଦଖଲ ଥିଲା ଏବଂ ସେବା ଦେଇପାରୁଥିଲେ, ଏଇଟା ହେଉଛି ସୂର୍ଯ୍ୟଙ୍କର ବିଶେଷତ୍ଵ। ମୁଁ ବିଶେଷ ଭାବେ ମର୍ମାହତ, କାରଣ ଦୀର୍ଘ 40 ବର୍ଷ ଧରି ସୂର୍ଯ୍ୟବାବୁଙ୍କ ସହିତ ମିଳିତ ଭାବେ ରାଜନୈତିକ କାର୍ଯ୍ୟକ୍ରମ କରିବାର ସୁଯୋଗ ମୋତେ ମିଳିଛି। ଆମେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ବିଧାୟକ ଭାବେ କାର୍ଯ୍ୟ କରିଛୁ, ମନ୍ତ୍ରୀ ଭାବରେ ମିଳିତ ଭାବେ କାର୍ଯ୍ୟ କରିଛୁ ଏବଂ ବାଚସ୍ପତି ଭାବରେ ମଧ୍ୟ ସେ ଯେତେବେଳେ ଦାୟିତ୍ୱ ନେଇଥିଲେ ମୁଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ସଦାବେଳେ ଗୃହର ସୁପରିଚାଳନା କ୍ଷେତ୍ରରେ ତାଙ୍କର ସହଯୋଗ ପାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଗୃହରେ କେମିତି ଆଲୋଚନା ହେବ, ତାର କେମିତି ସମାଧାନ ହେବ, ସଦାବେଳେ ସେ ଆନ୍ତରିକତା ଦେଖାଇଛନ୍ତି ସେ କାର୍ଯ୍ୟ ପାଇଁ। ତେଣୁ ସେ ଆମ ଗହଣରେ ଆଜି ନାହାନ୍ତି, ଇଏ ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି, ସ୍ୱତନ୍ତ୍ର ଭାବେ ରାଜ୍ୟ ପାଇଁ ଏବଂ ଆମ ଗଞ୍ଜାମ ଜିଲ୍ଲା ପାଇଁ କ୍ଷତି। କିଛି ରାଜନେତା ଥାନ୍ତି ବା ଦଳ ପାଇଁ ବା କିଏ ନିଜସ୍ୱ ଇଏ ପାଇଁ, କିନ୍ତୁ କିଛି ଲିଡ଼ର୍ସ ଥାନ୍ତି ଯେଉଁମାନେ ହେଉଛନ୍ତି ସବୁବେଳେ ଲୋକମାନଙ୍କ ପାଇଁ। ତେଣୁକରି ସ୍ୱର୍ଗତ ସୂର୍ଯ୍ୟ ପାତ୍ର ହେଉଛନ୍ତି ସବୁବେଳେ ଯେଉଁ ପିପଲ୍ସ ଲିଡ଼ର କହୁଛନ୍ତି ବା ଜନସାଧାରଣଙ୍କ ପାଇଁ। ମୁଁ ଆଗରୁ ବି କହିଛି ଯେ ଦଳ ମତ ନିର୍ବିଶେଷରେ ସେ କେବେ ଦେଖନ୍ତିନି ଯେ ଇଏ କିଏ ସେ କିଏ, ସେମିତି ବାଇ ଫେସ୍ ସେ ଯାଆନ୍ତିନି। ସେ ଯାଆନ୍ତି ସବୁବେଳେ ଯେଉଁ ଲୋକର କାମ ଅଛି, କିଏ ଅସୁବିଧାରେ ଅଛି, ସବୁବେଳେ ସେ ତାକୁ ଆଟେଣ୍ଡ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତା'ର କେମିତି ସମାଧାନ।